ବାପା ମା ପରି ବଡ଼ ଦେବତାକେ ସରଗ ରାଇଜେ ନାହିଁ। ନିଜେ ଦୁଃଖେ ରହି ଆମକୁ ହସାନ୍ତି, କେବଳ ଆମରି ଟିକିଏ ସୁଖ ଦେଖିବା ପାଇଁ। ତେଣୁକରି ଭାଇମାନେ, ଆପଣମାନେ କେବେ ଭୁଲିଯିବନି, ବାପା ମାଆଙ୍କୁ କେବେ ହେଲେ ଭୁଲିଯିବେନି ଆଜ୍ଞା। ଆପଣମାନେ ବଜାର ଯାଉଛନ୍ତି, ଖାଇବା ଜିନିଷ କିଛି ମନ ପସନ୍ଦର ଘରକୁ ନେଇକି ଆସୁଛନ୍ତି। ଘରେ ଆସି ପହଞ୍ଚି ସାରିଲା ପରେ ଯଦି ଘରେ ଆପଣଙ୍କର ବାପା ମା ଅଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ କହୁଛନ୍ତି, "ବାବୁଲାରେ, ଟିକେ ବାହାରକୁ ଫୋପାଡ଼ି ଦେବୁ, ତାପରେ ପିଲାମାନଙ୍କୁ ଦେବୁ, ତମେ ସବୁ ଖାଇବ।" ଏ କଥା କାହିଁକି କୁହନ୍ତି ଆଜ୍ଞା ଜାଣିଛନ୍ତି? ଯେ ମୋ ପିଲାମାନଙ୍କୁ କାହାରି ନଜର ନ ଲାଗୁ। ଦେଖନ୍ତୁ ଆଜ୍ଞା, ସେମାନଙ୍କର କେତେ ଆମ ପ୍ରତି ଶ୍ରଦ୍ଧା। ଆମର ସେମାନଙ୍କ ପ୍ରତି ସେଇଭଳି ହେବା ଦରକାର ନା ନାହିଁ?